ଆସୁଛି ବଡ଼ ବର୍ଷା ସତର୍କ କରାଇଲା ପାଣିପାଗ ବିଭାଗ। ଘରୁ ନ ବାହାରିବାକୁ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ କିଛି ଦିନ ଧରି ଦେଶରେ ପ୍ରବଳ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇଛନ୍ତି ଲୋକେ। ଦିଲ୍ଲୀ ଏନ୍ସିଆର୍ରେ ପାରଦ 38ରୁ 40 ଡିଗ୍ରୀ ଛୁଇଁଛି। ତଥାପି ଦେଶର କିଛି ଅଞ୍ଚଳରେ ପାଗ ପୁଣି ଥରେ ପରିବର୍ତ୍ତନ ହେବାକୁ ଯାଉଛି। କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ପଞ୍ଜାବ, ହରିୟାଣାରେ ମେଘୁଆ ଆକାଶ ସହ ପୁଣି ଥରେ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଜମ୍ମୁ କାଶ୍ମୀରରୁ ଲଦାଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ବର୍ଷା, ତୁଷାରପାତ, ବଜ୍ରପାତ ଏବଂ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ଜମ୍ମୁ କାଶ୍ମୀର, ଲଦାଖ ଏବଂ ହିମାଚଳ ପ୍ରଦେଶରେ କୁଆପଥର ବର୍ଷା ହେବାର ସମ୍ଭାବନା ଥିବାରୁ ଆଲର୍ଟ ଜାରି କରାଯାଇଛି। ପଞ୍ଜାବ ଏବଂ ହରିୟାଣାର କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 15, 18 ଏବଂ 19 ଏପ୍ରିଲରେ ଅରୁଣାଚଳ ପ୍ରଦେଶରେ, 17 ଏବଂ 18 ଏପ୍ରିଲରେ ଆସାମ ଓ ମେଘାଳୟ ଏବଂ 18 ଏପ୍ରିଲରେ ନାଗାଲାଣ୍ଡରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ବଜ୍ରପାତ ନେଇ ଆଲର୍ଟ କରାଯାଇଛି। 17, 18 ଏପ୍ରିଲରେ ଆସାମରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଏବଂ ସିକ୍କିମରେ 15ରୁ 19 ଏପ୍ରିଲ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 15ରୁ 20 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଶାରେ ହାଲୁକା ବର୍ଷା, ଝଡ଼ ବର୍ଷା, ବିଜୁଳି ଏବଂ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ଏପ୍ରିଲ 16ରେ ପଶ୍ଚିମବଙ୍ଗରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। 18ରୁ 21 ଏପ୍ରିଲ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ବର୍ଷା, ବିଜୁଳି ଏବଂ ପ୍ରବଳ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ମହାରାଷ୍ଟ୍ରର ଆକୋଲା ଏବଂ କର୍ଣ୍ଣାଟକର କାଲବୁରାଗିରେ ସର୍ବାଧିକ 44 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 38ରୁ 40 ଡିଗ୍ରୀ ସେଲସିୟସ୍ରେ ପହଞ୍ଚିଛି। ମହାରାଷ୍ଟ୍ର, ବିଦର୍ଭ ଏବଂ ମରହଟ୍ଟାୱାଡ ଅଞ୍ଚଳ, ରାଜସ୍ଥାନର ମରୁ ଅଞ୍ଚଳ ଏବଂ ଉପକୂଳ, ଗୁଜରାଟ ଏବଂ ସୌରାଷ୍ଟ୍ରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିଛି। ଅନେକ ଅଞ୍ଚଳରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଆଗାମୀ କିଛି ଦିନ ପାଇଁ ଦିଲ୍ଲୀରେ ଆଂଶିକ ମେଘୁଆ ପାଗ ରହିବ, କିନ୍ତୁ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। 21 ଏପ୍ରିଲ ପର୍ଯ୍ୟନ୍ତ ପାଗ ସମାନ ରହିବ। ଏହି ସମୟ ମଧ୍ୟରେ ଦିଲ୍ଲୀରେ ପ୍ରବଳ ଗରମ ଅନୁଭବ ହେବ। ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିବ। ସର୍ବନିମ୍ନ ତାପମାତ୍ରା ମଧ୍ୟ 21ରୁ 23 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହିବ। ପୂର୍ବ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ମଧ୍ୟ ପାରଦ 38ରୁ 40 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ଲକ୍ଷ୍ନୌ, ଗୋରଖପୁର, ନଏଡା, ଗାଜିଆବାଦ ଏବଂ କାନପୁର ଅଞ୍ଚଳରୁ ଆଗାମୀ ଦିନରେ ଗରମ ଓ ଗୁଳୁଗୁଳି ବୃଦ୍ଧି ପାଇବାର ସମ୍ଭାବନା ରହିଛି।